ମା, ମା, ମତେ ବହୁତ ଜୋରେ ଶୋଷ ଲାଗିଛି ମା। ମାମା, ମାମା, ଏଇ ଝାଡି ପାଖରେ ଗୋଟେ ଆବାଜ ଶୁଣୁଛି। କିଏ ମା ମା କହି ଡାକୁଛି। ଚାଲ ମା, ଏଇ ଝାଡି ପାଖରେ ଦେଖିବା। ହଁ ହଁ ଛୁଆ, ମତେ ବି ଶୁଭିଲା। ଚାଲ ଚାଲ, ସେଠି ଦେଖିବା କିଏ ମା ମା କହି ଚିଲେଇ ହଉଛି। ମା ଝିଅ 2 ଜଣ ମିଶି ସେଇ ଝାଡ଼ି ପାଖକୁ ଗଲେ। ଦେଖିଲେ ଟୁନି ଚଢ଼େଇ କାନ୍ଦୁଚି ବସି। ଆରେ ଟୁନି ଚଢେଇ, ଟୁନି ଚଢେଇ, ତୁ ଏଠି କାହିଁକି ବସି କାନ୍ଦୁଛୁ? ତୋର କଣ ହେଇଛି? ତୁ ଏଠି ବସି କାନ୍ଦୁଛୁ ଏଇ ଝାଡି ପାଖରେ। କଣ କହିବି ମୁନି ଦିଦି, ମତେ ବହୁତ ଜୋର ଶୋଷ ଲାଗିଛି। ଏହି ଶୋଷରେ ମୁଁ କେଇଠିକି ଯାଇପାରୁନାହିଁ, ସେଥିପାଇଁ ଏଇଠି ବସିକି କାନ୍ଦୁଛି। ଟୁନି ଚଢେଇ, ତୁ ଚିନ୍ତା କରନା, ମୁଁ ତୋ ପାଇଁ ଏବେ ପାଣି ଆଣିକି ଦଉଛି। ମାମା, ମାମା, ଟୁନି ଚଢେଇକୁ ଆମେ ପାଣି କେମିତି ଆଣିକି ଦବା? ଆମ ପାଖରେ ଯେ ଯେତିକି ପାଣି ଥିଲା ସବୁ ସରିଯାଇଛି। ଏବେ ଆମେ କଣ କରିବା ମାମା? ଆରେ ମା, ତୁ ଚିନ୍ତା କରୁଛୁ କେନେ? ତୁ ଯେମିତି ମୋ ପାଇଁ ଆଣିଥିଲୁ, ସେମିତି ଯାଇକି ଆଣିବୁ। ମାମା, ମାମା, ଏଟା ଅସମ୍ଭବ। ଏଟା ମୁଁ କେବେ ବି କରିପାରିବିନି। ସେଇ ଦୁଷ୍ଟ କାଉ ମତେ ପାଣି ଦିଏନି। ମତେ ପାଣି ଦବା ପୂର୍ବରୁ ସେ କିଛି ମୋ ପାଖରୁ ନିଏ, ଆଉ ଯଦି ମୁଁ କିଛି ନ ଦେନି, ମତେ ସେ ପିଟେ। ମାଲୋ, ଏମିତି କଥା? ତେବେ ତୁ ମତେ କହିଲୁନି। ତେବେ ତୁ ସେଦିନ କେମିତି ମୋ ପାଇଁ ପାଣି ଆଣିଲୁ? ଜାଣିଛ ମାମା, ମୋର ନା ଅତି ପ୍ରିୟ ବନ୍ଧୁ ଗୋଟେ ଆମ୍ବ ଗଛ ଅଛି। ସିଏ ମୋର ଦୁଃଖ ଦେଖି ସିଏ ମତେ ସେଦିନ ସାହାଯ୍ୟ କରିଥିଲା। ଆଜି ବି ସିଏ ମତେ ସାହାଯ୍ୟ କରିବ। ଚାଲ ମାମା, ସେ ଗଛ ପାଖକୁ ଯିବା। କଣ କହିଲୁ ମା? ଆମ୍ବ ଗଛ ତୋତେ ସାହାଯ୍ୟ କରିଲା? ଏଟା କେମିତି କଥା? ହଉ ହଉ, କହୁଛୁ ଯଦି ଚାଲ, ମୁଁ ଦେଖିବି। ମା ଆଉ ଝିଅ 2 ଜଣ ମିଶି ଚାଲିଲେ ସେଇ ଯାଦୁଇ ଆମ୍ବ ଗଛ ପାଖକୁ। ଆମ୍ବ ଗଛ ପାଖରେ ଯାଇ ପହଞ୍ଚି ଗଲେ। ଓ ଆମ୍ବ ଗଛ, ଓ ଆମ୍ବ ଗଛ, ଆଜି ମତେ ତମେ ଟିକେ ସାହାଯ୍ୟ କର। ଆଜି ମତେ ଟିକେ ତମେ ସାହାଯ୍ୟ କର। ହଁ ମିନି ଚଢ଼େଇ, ମୁଁ ତତେ ଆଜି ସାହାଯ୍ୟ କରିବି। ତୋର କଣ ଅସୁବିଧା ହେଇଛି, ମତେ ଖୋଲି କହ। ବିଚରା ଟିକି ଚଢେଇଟି ଶୋଷରେ ଆଉଟୁ ପାଉଟୁ ହେଇଛି। ଆମ ଜଙ୍ଗଲରେ ତ ପାଣି ମିଳୁନାହିଁ। ତାକୁ ପାଣି ଆଣିବା ପାଇଁ କାଉ ପାଖକୁ ଯିବାକୁ ହବ, କିନ୍ତୁ ସେ ଦୁଷ୍ଟ କାଉ ଆମ ମାନଙ୍କୁ ପାଣି ଦଉନାହିଁ। ପାଣି ବଦଳରେ କିଛି ନା କିଛି ନଉଛି। ଆପଣ ତ ଜାଣନ୍ତି ସେଦିନ କେମିତି ମୁଁ ଆମ୍ବ ଦେଲାରେ ମତେ ପାଣି ଦେଲା। ସେଇ ଦୁଷ୍ଟ କାଉକୁ ପ୍ରତିଦିନ କିଛି ନା କିଛି ଦେନେ ସେର ତାର ଲୋଭ ବଢିଯିବ। ତାକୁ ଉଚିତ ଦଣ୍ଡ ଦେବାକୁ ପଡିବ। ମୋ ପାଖରେ ଗୋଟେ ଡାଳ ନେଇଯା। ସେଇ ଡାଳଟି ତାକୁ ଦେ। ଦେନେ ସେ ଡାଳଟି ଯାଦୁଇ ଷ୍ଟାର୍ଟ କରିଦବ। ଯାଦୁଇ ଡାଳ ମାନେ? ମୁଁ କିଛି ବୁଝିପାରିଲିନି, ମତେ ଟିକେ ଭଲସେ କୁହ। ସେଇ ଡାଳରେ ବହୁତ ଯାଦୁଇ ଅଛି। ଯେତେ ପର୍ଯ୍ୟନ୍ତ କାଉ ହାତକୁ ଯିବ, ସେଇ ଡାଳ ତାକୁ ମାରି ମାରି ତା ଅଟା କାଢିଦବ। ସତରେ ଆମ୍ବ ଗଛ, ଏଇ ଡାଳଟା ନେଇଗଲେ ସେ ଦୁଷ୍ଟ କାଉକୁ ପିଟି ପିଟି ତାକୁ ସେଠୁ ଘୋଡେଇ ଦବ? ହଁ ମୁନି ଚଢେଇ, ଏଟା ପୁରା ସତ। ତୁ ଡାଳଟା ତ ନେଇକି ଯା ସେ କାଉ ପାଖକୁ, ତାପରେ ଦେଖ। ମା ଝିଅ 2 ଜଣ ଆମ୍ବ ଗଛ ପାଖରୁ ଡାଳଟି ନେଇ ଚାଲିଗଲେ କାଉ ପାଖକୁ। କାଉ ଅଙ୍କଲ, କାଉ ଅଙ୍କଲ, ମତେ କିଛି ପାଣି ଦିଅ। ତୁ କଣ ଜାଣୁନୁ, ମୁଁ ପାଣି ଦବା ପୂର୍ବରୁ କିଛି ନା ନିଏ? ତୁ କଣ ଜାଣିନୁ? ହଁ ହଁ କାଉ ଅଙ୍କଲ, ମୁଁ ଜାଣିଛି ବା। ସେଥିପାଇଁ ତ ମୁଁ ତମ ପାଇଁ ଘିନିଛି ଏଇ ଡାଳଟି। ଏ ଡାଳଟା ଦିଅ, ଏଥିରେ ଆମ୍ବ ଧରେ। ଆପଣ ଆମ୍ବ ଖାଇପାରିବ। ସତରେ ମୁନି ଚଢ଼େଇ, ଏଥିରେ ଆମ୍ବ ଧରେ? ମୁଁ ଆମ୍ବ ଏଥିରେ ପାଇପାରିବି? ହଁ ହଁ ଏଥିରେ ତୁମେ ଆମ୍ବ ପାଇପାରିବ। ଯେମିତି ମୁନି ଚଢ଼େଇ ଡାଳଟି କାଉକୁ ଦେଲା, ଆମ୍ବ ଡାଳଟି ତା କାମ ଷ୍ଟାର୍ଟ କରିଦେଲା। କାଉକୁ ପିଟି ପିଟି ସେଟେ ଘୋଡ଼େଇ ଦେଲା। ତାପରେ ମୁନି ଚଢ଼େଇ ସେଠୁ ପାଣି ନେଇ ଚାଲିଗଲା। ନେ ଟୁନି ଚଢେଇ, ତୁ ପାଣି ପିଇଲେ।